ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? Option A Kaveri, option B Mahanadi, option C ତୃଷ୍ଣା, ଅପସନ୍ ଡି ଯମୁନା। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ମହାନଦୀ। ଓଡ଼ିଶାର ଗଙ୍ଗା ମହାନଦୀକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? Option A Kalahandi, option B Bargarh, option C Keonjhar, option D Mayurbhanj. ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ବରଗଡ଼। ଓଡ଼ିଶାର ଭାତହାଣ୍ଡି ବରଗଡ଼କୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସହରରେ ସବୁଠାରୁ ଅଧିକ ମନ୍ଦିର ଅଛି? Option A Puri, option B Brahmapur, option C Bhubaneswar, option D Cuttack. ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଭୁବନେଶ୍ୱର। ଓଡ଼ିଶାର ଭୁବନେଶ୍ୱର ସହରରେ ସବୁଠାରୁ ଅଧିକ ମନ୍ଦିର ଅଛି। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ପରିଶ୍ରମୀ ଜୀବ କିଏ? ଅପସନ୍ ଏ ବାଘ, ଅପସନ୍ ବି ଭାଲୁ, ଅପସନ୍ ସି ହାତୀ, ଅପସନ୍ ଡି ପିମ୍ପୁଡ଼ି। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ପିମ୍ପୁଡ଼ି। ଦୁନିଆର ସବୁଠାରୁ ପରିଶ୍ରମୀ ଜୀବ ହେଉଛି ପିମ୍ପୁଡ଼ି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ପ୍ରଭୁ ରାମଚନ୍ଦ୍ରଙ୍କ ମନ୍ଦିର କେଉଁଠାରେ ଅଛି? Option A Cuttack, option B Bhubaneswar, option C Puri, option D Keonjhar. ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଭୁବନେଶ୍ୱର। ଓଡ଼ିଶାର ପ୍ରଭୁ ରାମଚନ୍ଦ୍ରଙ୍କ ମନ୍ଦିର ଭୁବନେଶ୍ୱରରେ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଛୁଆ ଜନ୍ମ କରିବା ପୂର୍ବରୁ ମରିଯାଏ? ଅପସନ୍ ଏ ନେଉଳ, ଅପସନ୍ ବି ଝିଟିପିଟି, ଅପସନ୍ ସି ମାଛ, ଅପସନ୍ ଡି ବିଛା। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ବିଛା। ବିଛା ଜନ୍ମ କରିବା ପୂର୍ବରୁ ମରିଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଆକାଶକୁ ଦେଖିପାରେ ନାହିଁ? ଅପସନ୍ ଏ ଘୋଡ଼ା, ଅପସନ୍ ବି ଘୁଷୁରୀ, ଅପସନ୍ ସି ମେଣ୍ଢା, ଅପସନ୍ ଡି ଗଧ। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଘୁଷୁରୀ। ଘୁଷୁରୀ ଆକାଶକୁ ଦେଖିପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ କେଉଁ ଜାତିର ଥିଲେ? ଅପସନ୍ ଏ ମାଝୀ, ଅପସନ୍ ବି ବ୍ରାହ୍ମଣ, ଅପସନ୍ ସି ବଣିଆ, ଅପସନ୍ ଡି ତେଲି। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ବଣିଆ। ଗାନ୍ଧିଜୀ ବଣିଆ ଜାତିର ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଫୁଲର ନାମ କ'ଣ? ଅପସନ୍ ଏ କଇଁ ଫୁଲ, ଅପସନ୍ ବି ମଲ୍ଲି ଫୁଲ, ଅପସନ୍ ସି ପଦ୍ମ ଫୁଲ, ଅପସନ୍ ଡି ଟଗର ଫୁଲ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପଦ୍ମ ଫୁଲ। ଭାରତର ଜାତୀୟ ଫୁଲର ନାମ ପଦ୍ମ ଫୁଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପ୍ରଥମେ ଉଡ଼ାଜାହାଜ ତିଆରି ହୋଇଥିଲା? Option A Bharat, option B Japan, option C America, option D Russia. ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଆମେରିକା। ଆମେରିକା ଦେଶରେ ପ୍ରଥମେ ଉଡ଼ାଜାହାଜ ତିଆରି ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବାସି ପାଣି ପିଇଲେ କେଉଁ ରୋଗ ଭଲ ହୋଇଥାଏ? Option A gas, option B kidney ରୋଗ, ଅପସନ୍ ସି ଦୁର୍ବଳତା, ଅପସନ୍ ଡି ଅର୍ଶ। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି କିଡନୀ ରୋଗ। ବାସି ପାଣି ପିଇଲେ କିଡନୀ ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ପାଣିରେ ରୁହେ କିନ୍ତୁ ପାଣି ପିଏ ନାହିଁ? ଅପସନ୍ ଏ ସାପ, ଅପସନ୍ ବି କୁମ୍ଭୀର, ଅପସନ୍ ସି ମାଛ, ଅପସନ୍ ଡି ବେଙ୍ଗ। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ବେଙ୍ଗ। ବେଙ୍ଗ ପାଣିରେ ରୁହେ, କିନ୍ତୁ ପାଣି ପିଏ ନାହିଁ।